ବର୍ତ୍ତମାନ ଗୋଟେ ପଏଣ୍ଟ ପାଇଯାଇଛନ୍ତି ବର୍ଷା ୱାନ୍ ଜିରୋ ଟୁ ଜିରୋ ଉପମୁଖୀ ଶସ୍ତ୍ର ଜିରୋ ଦେଖାଯାଉ ଚମତ୍କାର ଚମତ୍କାର କଣ୍ଟିନ୍ୟୁ ପାଇଁ ଚମତ୍କାର ଚମତ୍କାର ପାଞ୍ଚ ନମ୍ବର ଜର୍ସି ଡେଙ୍ଗା ଚଳେ ସୁନ୍ଦର ବଲ୍ କରୁଛନ୍ତି ଫାଇଭ ଜିରୋ ପୁପୁଲ ଟିମ୍ ଫାଇଭ ଶସ୍ତ୍ର ଜିରୋ ଚମତ୍କାର ଚମତ୍କାର ପୁପୁଲ ଟିମ୍ ବଛା ସିକ୍ସ ଜିରୋ ସିକ୍ସ ପୁପୁଲ ଟିମ୍ ଜିରୋ ଶସ୍ତ୍ରା ମୁଁ କହୁଥିଲି ଯେ ସ୍ୱୟଂପ୍ରିୟ ଜୟ ଅଛନ୍ତି ଶସ୍ତ୍ରାର ଯାଉ ସୁନ୍ଦର ସମାଜ ଦଶ ନମ୍ବର ଜର୍ସି ଓଡ଼ିଶା ଲେଖା ହେଇଛି ସିକ୍ସ ଏକ ଛଅ ବର୍ତ୍ତମାନ ପୁପୁଲ ଟିମ୍ ଗୋଟିଏ ପଏଣ୍ଟ ସୁନ୍ଦର ଡ୍ର ଇଂଲିଶ ମାସ କରିଥିଲେ ବଲ୍ଟି ନିଅଣ୍ଟରେ ଲାଗିଯାଇଥିଲା ୱାନ୍ ଏଇଠି ଗୋଟିଏ ପଏଣ୍ଟ ପାଇଯାଇଛନ୍ତି ଶସ୍ତ୍ରା ଦୁଇ ସୁନ୍ଦର ସମାଜ ସେଇ ଦଶ ନମ୍ବର ଜର୍ସି ଏଇଠି ଶସ୍ତ୍ର ପାଇଁ ଗୋଟିଏ ପଏଣ୍ଟ ତିନି ନ ସୁନ୍ଦର ସର୍ଭିସ ଥିଲା ବାବା ଚମତ୍କାର ଶାସ୍ତ୍ର ଚାରି ନା ସୁନ୍ଦର ସମାଜ ଶାସ୍ତ୍ର ଟିମ୍ ପାଇଁ ଗୋଟିଏ ପାଞ୍ଚ ଦଶ ଆମର ଗୋଟେ ଭାଇ ଯାଇକି ଆମର ଗୃହର ମେମ୍ବର ଆଣି ପାଣି ପାଉ ପହଞ୍ଚେଇଲେ ଧନ୍ୟବାଦ ବହୁତ ଟିମ୍ ଦଶ ଦୁବାଇ ଠିକ ଅଛି ସାତ ଦଶ ଦକ୍ଷିଣ ପଟରେ ଠିକ ପୁପୁଲ ଟିମ୍ ଗୋଟିଏ ପଏଣ୍ଟ ପାଇ ସାତ ପୁପୁଲ ଟିମ୍ ଗୋଟିଏ ପଏଣ୍ଟ ବାର ବାର ସାତ ବୁଝୁଛନ୍ତି ପୁଣି ପୁପୁଲ ଟିମ୍ ଗୋଟିଏ ପଏଣ୍ଟ ବା ଚମତ୍କାର ପଏଣ୍ଟ ତେର ସାତ ତେର ସାତ ବାବା ତ୍ରିଶ ଟୁର୍ଣ୍ଣାମେଣ୍ଟର ବରିଷ୍ଠ ଖେଳାଳି ଏବଂ ବର୍ତ୍ତମାନ ଖେଳାଳି ପରର ବିଜୟ କୁମାର ବିଶ୍ୱାସ ପୁଣି ପୁପୁଲ ଟିମ୍ ପାଇଁ ଗୋଟିଏ ପଏଣ୍ଟ ଏଇଠି ଶସ୍ତ୍ର ପାଇଁ ଗୋଟିଏ ପଏଣ୍ଟ ବାକି ପହଞ୍ଚି ଏପର୍ଯ୍ୟନ୍ତ ମଜୁରୀ ଅଛନ୍ତି ନଅ ପନ୍ଦର ହଁ ଠିକ ଅଛି
चमत्कार ولكن يقول